ଏଇଥର ମାଇକିନା କାଟକୁ ଆଇଲୁ କାଲି ସକାଳେ ଉଠିବୁ ଟିକେ 5-6 ବାଟା ଶିଖିଦବୁ ପୁଣି ସକାଳେ ଉଠି କିଏ ସେ ଅଜାଗାରେ ହାତ ମାରିବ ଯା ପକାଳ କଣ ସେ ବାଦ ମାରୁଛି। ଆଲୋ ହେ ଆଜି କେଡ ବଡ ପବିତ୍ର ଦିନ ସାବିତ୍ରୀ ତୁ ମୋ ପାଇଁ ଖଣ୍ଡିଏ ଲୁଗା ଆଣିଛୁ ଖଣ୍ଡିଏ ଆପୁଲ ଆଣିଛୁ ବାଡ଼ି ପରା ତେତେ କାଇଁ ମୁଣ୍ଡିଆ ମାରିବା ଯୋଗୁନି ଖିଆ ବାଡ଼ି ପୋଷା ଗଜା ଖିଆ ମାଇକି ସଦାବେଳେ ମୋ ଗୋଟେ ଘାଟରୁ ହେଲା ସାବିତ୍ରୀ ତ ତା ଲୁଗାଟା କିଏ ଦେଇଛି ବାଡ଼ି ପଡ଼ା ତୁ ଖଣ୍ଡେ ମତେ ଲୁଗା ଦେଇଛୁ ମୋ ଭାଇ ବାପା ଦେଇଛନ୍ତି ଗଜା ଖିଆ ତୁ ଦେଇଛୁ ବାଡ଼ି ଖିଆ ନା ତୋ ବାପା ବୋଉ କଣ ଦେଇଥିବେ ତ ସେ ପୁରୁଣା ବୟଫ୍ରେଣ୍ଡ ଦେଇଥିବ ନା ବାଡ଼ି ପଡ଼ା ଦେଖିଥିଲୁ ହଁ ବାଡ଼ି ପୋଷା ଯୋଗୁନି ଖିଆ ହାଲକୁ ନା ପାଣି ବୋଝେଇ କଦଳୀ କିଆ ହାଲକୁ ପ୍ରଭୁ ସାଧାରଣ ସ୍ତ୍ରୀ ଟିକେ ମୋର ସମ୍ଭାଳ। ହଁ ହେଲା ବାଡ଼ି ପଡ଼ା ତ ସେ ପାଣି କିଏ ଗୋଟେ ଦେଖିବୁ ଟିକେ ମୁଣ୍ଡିଆ ମାଟି ଯା ମୁଁ ଯାଇ ସାଡେ ମୋର ପୁରୁଣା ସ୍ୱାମୀ ଅପେକ୍ଷା କରିଥିବ।